ପୂଜାରୀଙ୍କ ଏଣ୍ଟ୍ରି ବରଗଡ଼ ସାଂସଦ ସୁରେଶ ପୂଜାରୀ ଏ ପ୍ରସଙ୍ଗରେ କହିଛନ୍ତି ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଉଛି ଏହା ଅସହିଷ୍ଣୁତାର ଚରମ ନିଦର୍ଶନ ମନୋଜ ମିଶ୍ରଙ୍କ ଅପମାନ କେବଳ ତାଙ୍କର ଅପମାନ ନୁହେଁ ଏହା ପଶ୍ଚିମାଞ୍ଚଳବାସୀଙ୍କର ସମ୍ବଲପୁରୀ ଭାଷାଭାଷୀଙ୍କ ପ୍ରତି ଅପମାନ ତାଙ୍କ ଉପରେ ଲାଗିଥିବା ବାସନ୍ଦ ପ୍ରତ୍ୟାହାର କରାଯାଉ ତାଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗାଯାଉ ତାଙ୍କ ସିନେମାକୁ ସବୁ ହଲ୍ରେ କିପରି ପ୍ରଦର୍ଶିତ କରାଯିବ ତା'ର ବ୍ୟବସ୍ଥା ମଧ୍ୟ କରାଯାଉ ସୁରେଶ ଆହୁରି କହିଛନ୍ତି ଅନେକ ପ୍ରସଙ୍ଗରେ ବାରମ୍ବାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଅପମାନିତ କରାଯାଏ ଯେଉଁମାନେ ଏପରି କରୁଛନ୍ତି ଏଥିରୁ କ୍ଷାନ୍ତ ହୁଅନ୍ତୁ ନହେଲେ ବହୁତ ମୂଲ୍ୟ ଦେବାକୁ ପଡ଼ିବ ସମ୍ବଲପୁରୀ ଭାଷା ଉପରେ ପ୍ରଶ୍ନ ଉଠାଇବା ମାଇଣ୍ଡ ଗେମ୍ର ସମ୍ବଲପୁରୀ ରୂପାନ୍ତରଣକୁ ବିରୋଧ କରିବା ଏବଂ ପ୍ରଯୋଜକମାନେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଛନ୍ତି ସେଇଟା ମୋତେ ଲାଗୁଛି ଆଞ୍ଚଳିକତାର ସବୁଠାରୁ କ୍ରୁର ଅବଧାରଣା ଅସହିଷ୍ଣୁତାର ଚରମ ନିଦର୍ଶନ ଏଇଟା ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବାର ଜାଗାରେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ଅପମାନିତ କରାହେଉଛି ସେଇଟା କେବଳ ମନୋଜ ମିଶ୍ରଙ୍କ ପାଇଁ ନୁହଁ ସମଗ୍ର ଓଡ଼ିଶାର ପଶ୍ଚିମାଞ୍ଚଳର ସମ୍ବଲପୁରୀ ଭାଷାଭାଷୀ ଲୋକଙ୍କର ଭାବନା ପ୍ରତି ଏଇଟା କୁଠାରାଘାତ ତେଣୁ ଯେଉଁମାନେ ଏଇଟା କରୁଛନ୍ତି ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ ମାଇଣ୍ଡ ଗେମ୍ ଏବଂ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବାଟା ପ୍ରତ୍ୟାହାର କରାଯାଉ ଯେଉଁମାନେ ଏଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଇଏ ସିନେମା କେମିତି ସାରା ଓଡ଼ିଶାରେ ଚାଲିବ ତାର ପ୍ରତି ସିନେମା ହଲ୍ର ମାଲିକଠାରୁ ଆରମ୍ଭ କରି ବିତର୍କ ପର୍ଯ୍ୟନ୍ତ ସମସ୍ତେ ପ୍ରୟତ୍ନ କରନ୍ତୁ ଓ ନହେଲେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ଏବଂ ସାମଗ୍ରିକ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ଓଡ଼ିଶାର କଳା କ୍ଷତିଗ୍ରସ୍ତ ହେବ ଓଡ଼ିଆ ସିନେମା କ୍ଷତିଗ୍ରସ୍ତ ହେବ ଏମାନେ ଯେଉଁମାନେ ବୟକଟ୍ କରିଛନ୍ତି ମନୋଜ ମିଶ୍ରଙ୍କୁ ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ ସୋକଜ ମାଗିଥିଲେ ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ୍ କରିଥିଲେ ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ କରିଦେବୁ ନାହାନ୍ତି ପ୍ରତ୍ୟାହାର କରିଦେଲେ ହୁଏତ କଥାବାର୍ତ୍ତା ହେବାର ବାଟ ଫିଟିଯିବ ଆଲୋଚନାକୁ ଡାକିଥିଲେ କି ତାଙ୍କୁ ବୟକଟ୍ କରିବା ପାଇଁ ଯଦି ଡାକି ନଥିଲେ ସମାଧାନ କରିବା ପାଇଁ ତାଙ୍କର ଉପସ୍ଥିତି କାହିଁ ଦରକାର କରୁଛନ୍ତି ମୁଁ ତ ଆଗରୁ ବି କହିଛି ଗଣମାଧ୍ୟମକୁ ସେ ଆଗ ବୟକଟ୍କୁ ପ୍ରତ୍ୟାହାର କରିନିଅନ୍ତୁ ତାପରେ ତାଙ୍କର ବସନ୍ତୁ ଯେଉଁଠି ଉଭୟ ଲୋକ ରାଜି ହେବେ ସେ ଜାଗାରେ ସେମାନେ ବସନ୍ତୁ ସେପଟେ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଓଡ଼ିଶା ଏକ ପୂର୍ବ ପଶ୍ଚିମ ଉତ୍ତର ଓ ଦକ୍ଷିଣ ସବୁ ପ୍ରାନ୍ତକୁ ନେଇ ଓଡ଼ିଶା ଏକ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ କିଏ କ'ଣ କହୁଥାଇପାରେ ଭିନ୍ନତା ଭିତରେ ଏକତା ହିଁ ରହିବା ଆବଶ୍ୟକ କଳାକାରମାନେ ପ୍ରତିଷ୍ଠିତ ବ୍ୟକ୍ତି ସେମାନେ ସମାଧାନ କରିବା ଉଚିତ ଭିନ୍ନତା ଓ ବିଦ୍ୱେଷ ଭାବ ଆସିବା ବିଲକୁଲ ଉଚିତ ନୁହେଁ ବିଦ୍ୱେଷ ଭୁଲି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗେଇ ନେବା ଉଚିତ ଓଡ଼ିଶାର ପଶ୍ଚିମ ପ୍ରାନ୍ତ ହେଉ କିମ୍ବା ପୂର୍ବ ପ୍ରାନ୍ତ ହେଉ କିମ୍ବା ମଧ୍ୟ ପ୍ରାନ୍ତ ହେଉ ଉତ୍ତର ପ୍ରାନ୍ତ ହେଉ ଦକ୍ଷିଣ ପ୍ରାନ୍ତ ହେଉ ଏବଂ ବିଶେଷ କରି ଗୋଟେ ଯେଉଁ ବ୍ୟକ୍ତିଗତ ଯେଉଁ ଇସ୍ୟୁ ନେଇକରି କି ପ୍ରଡ୍ୟୁସର ଗିଲ୍ଡ କ'ଣ କହିଛି ଏସବୁ ସମ୍ପର୍କ ସେଥିରେ ମୁଁ ଜମ୍ପ କରିବାକୁ ଚାହୁଁନି ସେଇଟା ତାଙ୍କର ୱିଜଡମ୍କୁ ନେଇକରି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ଯେମିତି ଆମର ଜୈବ ବିବିଧତା ଭିତରେ ଅନନ୍ୟତା ଅଛି ସେମିତି ଆମର ସାଂସ୍କୃତିକ ଯେଉଁ ପ୍ରବାହ ରହିଛି ମହାନଦୀ ଆମରି ମଝିରେ ପ୍ରବାହିତ ହେଉଛି ତାର କୂଳରେ ଯେଉଁ ସାଂସ୍କୃତିକ ମା ସମଲାଇ ନଦୀ ତରାତି ମୋ ଅଞ୍ଚଳରେ ମା ଭଟ୍ଟାରିକା ନଦୀ ତରାତି ତେଣୁ ଆମେ ସେ ସାଂସ୍କୃତିକ ଅଭିନ୍ନତାକୁ ନେଇକରି ଆମ ସାମାଜିକ ଯେଉଁ ରହିଛି ଐକ୍ୟବଦ୍ଧତା ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ ତାର ନିଜ ନିଜ ତାଙ୍କର ୱିଜଡମ୍ ଉପରେ ସେମାନେ କ୍ୟାପେବଲ୍ ଲୋକ ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅଛନ୍ତି ପ୍ରତିଷ୍ଠିତ ଲୋକ ସେମାନେ ଭାବୁଛୁ ଉଚିତ ଭାବରେ ନିଜର ବିବେକର ଇଏରେ ଏବଂ ଏ ଯେଉଁ ଆମର ଅଛି ଯେଉଁ ଅଭିନ୍ନତା ତାକୁ ଦୃଷ୍ଟିରେ ରଖି ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ ଏଥିରେ ମୁଁ କିଛି ତାଙ୍କୁ ଆଡ଼ଭାଇସ୍ ଦେବାକୁ ଚାହୁଁନି କିଛି ତାଙ୍କ ଉପରେ ଏଇଟା ମୁଁ ତା ବିଷୟରେ ଆଉ କମେଣ୍ଟ ଦେଇପାରିବି ମୁଁ ତାକୁ ମାପିନି
ଫିଲ୍ମ ଜଗତରେ ସୀମିତ ରହିନି ବିବାଦ, ଯାତ୍ରା ପାର୍ଟିରେ ବି ପଡ଼ିଲାଣି ଓଲିଉଡ୍ କଳିର ପ୍ରଭାବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ନୁନହାଡ୍ ଗାଁରେ ଚାଲିଥିବା ଯାତ୍ରାକୁ ବନ୍ଦ କରିଦେଇଛି କୋଶଳ ବାହିନୀ। ଗଜଲକ୍ଷ୍ମୀ ପୂଜା ଅବସରରେ ନୁନହାଡ୍ରେ ଉପକୂଳ ଓଡ଼ିଶାର ଏକ ଅପେରା ପାର୍ଟି ଯାତ୍ରା କରୁଥିଲା, କିନ୍ତୁ ଯାତ୍ରା ଆରମ୍ଭ ହେବାର କିଛି ସମୟ ମଧ୍ୟରେ ବିବାଦ ଉପୁଜିଥିଲା। ଯାତ୍ରା ଉଦ୍ଘୋଷକଙ୍କୁ ଜୟ କୋଶଳ ବୋଲି କହିବାକୁ ବାଧ୍ୟ କରିଥିଲେ କିଛି ଯୁବକ କୋଶଳ ବାହିନୀର। ତେବେ ଉଦ୍ଘୋଷକ ନ କହିବାରୁ ବାକ୍ପିତଣ୍ଡା ଆରମ୍ଭ ହୋଇଥିଲା। ଆଉ ଆଜି ଉପକୂଳ ଓଡ଼ିଶାର ଯାତ୍ରାକୁ ପଶ୍ଚିମ ଓଡ଼ିଶାରେ ବନ୍ଦ କରିବାକୁ ଆହ୍ୱାନ ଦେଇଛି କୋଶଳ ବାହିନୀ। ପୂର୍ବ ଓଡ଼ିଶାର କଳାକାରମାନେ ବା ପୂର୍ବ ଓଡ଼ିଶାର ଯେଉଁମାନେ ପ୍ରଡ୍ୟୁସର ଆସୋସିଏସନ ଅଛନ୍ତି ସେମାନେ ମନୋଜ ମିଶ୍ର ଉପରେ ବ୍ୟାନ୍ ଲଗେଇଛନ୍, ଯାହାର ପ୍ରତିବାଦ ସ୍ୱରୂପ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନମାନେ ମୁଡ଼ି ଟେକିଛି। ବର୍ତ୍ତମାନ ଆମେ ବେଲପଡ଼ା ବ୍ଲକର ନୁନହାଡ଼ରେ କଟକି ଅପେରା ହେଉଛେ ବା ଓଡ଼ିଆ ଅପେରା ହେଉଛେ, ଯାହାକି ଆମେ ବିରୋଧ କରୁଛୁ। କାରଣ ସେ ଅଞ୍ଚଳର ଲୋକ କହୁଛନ୍ ଯେ ପଶ୍ଚିମ ଓଡ଼ିଶାର ଲୋକ ଆସିକରି ପୂର୍ବ ଓଡ଼ିଶାରେ କଳାକୃତି କରି ନେଇପାରନ୍, ପଶ୍ଚିମ ଓଡ଼ିଶାର ଲୋକ ଆସିକରି ଓଲିଉଡ଼ରେ କାମ କରି ନେଇପାରନ୍, ତାଙ୍କର କଳା ଦେଖେଇ ନେଇପାରନ୍। ଯଦି ସେହି ପ୍ରକାର ଯଦି ସେମାନେ ମନ୍ତବ୍ୟ ଦେଉଛନ୍, ତ ଆମେ ବାଧ୍ୟ ହେଉଛୁ ଯେ ପଶ୍ଚିମ ଓଡ଼ିଶାରେ ବି କୌଣସି କଟକି ଉପରେ ଚଳି ନେଇପାରେ କି କୌଣସି କଳାକାର କାମ କରି ନେଇପାରନ୍। ମନୋଜ ମିଶ୍ର ଗୋଟେ ଆମର ସମ୍ବଲପୁରୀ ଭାଷାରେ ଗୋଟେ ମାଇଣ୍ଡ ଗେମ୍ଟେ ପିକ୍ଚର୍ଟେ କଲେ, ତାକୁ ଏଇ ପ୍ରକାରର ସେନର କଳାକାରମାନେ ତାମାନେ ବିରୋଧ କଲେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ଆଉ ଆମକୁ କହୁଛନ୍ ଯେ ଇ କୋଶଳାଞ୍ଚଳର କୌଣସି କଳାକାର ବି ଇ କଟକ ଭୁବନେଶ୍ୱରରେ ଆସିକରି ଅଭିନୟ ନେଇ କରିପାରେ ବୋଲିକରି, ବୋଲେ ଇତାର ନୁ ଆର ଦୁଃଖର ବିଷୟ କାଣା? ତ ଆମର କୋଶଳାଞ୍ଚଳରେ ଆମର ଏ ଅଞ୍ଚଳରେ କାଁ ଯେ ସେ କଟକ ସାଇଡ଼ରୁ ଆସିକରି ଅପେରା କରିବେ କଟକି ଅପେରା? ସେଥିର୍ଲାଗି ଆମେ ଆଜି ଅପେରାକୁ ବ୍ୟାଣ୍ଡ କରୁଛୁ, ବନ୍ଦ କରୁଛୁ। ଓଲିଉଡ୍ର କଳିର ପ୍ରଭାବ ଲଗାତାର ଭାବେ ଆପଣ ଦେଖୁଛନ୍ତି ଯାତ୍ରା ଜଗତରେ ବି ପଡ଼ିଲାଣି। ଏବଂ ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରେ ଯେତେବେଳେ ଯାତ୍ରା ଚାଲିଛି, ଯେଉଁ ଅପେରା ପାର୍ଟି ଉପକୂଳ ଓଡ଼ିଶାରୁ ଯାଇଥିଲେ ତାକୁ ସେଠାରେ ବ୍ୟାନ୍ କରିବା ପାଇଁ ପ୍ରତିବାଦ କରାଯାଉଛି। କାରଣ ଗତକାଲି ଯେଉଁଭଳି ଭାବରେ ଯେଉଁ କୋଶଳ ବାହିନୀର କିଛି ଯୁବକ ସେମାନେ କହିଥିଲେ ଯାତ୍ରା ଉଦ୍ଘୋଷକଙ୍କୁ ଜୟ କୋଶଳ ବୋଲି କହିବାକୁ, କିନ୍ତୁ ଯେଉଁ ଅପେରା ପାର୍ଟିର ଉଦ୍ଘୋଷକ ତାହା କହିବାକୁ ମନା କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏବଂ ଆଜି କୋଶଳ ବାହିନୀ ତରଫରୁ ପଶ୍ଚିମ ଓଡ଼ିଶାରେ ଉପକୂଳ ଓଡ଼ିଶାର ଯାତ୍ରାକୁ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏବଂ ଓଲିଉଡ୍ର କଳି ଯେଉଁଭଳି ଭାବରେ ପଦାରେ ପଡ଼ି ବାଟରେ ପଡ଼ି ଦାଣ୍ଡରେ ବୁଡ଼ିଲାଣି ଏବଂ ତାର ଚିତ୍ର ସାମ୍ନାକୁ ଆସିଲାଣି, ବର୍ତ୍ତମାନ ଯାତ୍ରା ଦୁନିଆରେ ମଧ୍ୟ ଉପକୂଳ ଓଡ଼ିଶା ପଶ୍ଚିମ ଓଡ଼ିଶା ଏଭଳି ବିବାଦ ବର୍ତ୍ତମାନ ଉପୁଜିଲାଣି। ଅର୍ଥାତ୍ ପଶ୍ଚିମ ଓଡ଼ିଶାବାସୀ ଉପକୂଳ ଓଡ଼ିଶାର କୌଣସି ଫିଲ୍ମକୁ ସମର୍ଥନ କରୁନାହାନ୍ତି, ଯାତ୍ରାକୁ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି। ଅର୍ଥାତ୍ ଉପକୂଳ ଓଡ଼ିଶାର କୌଣସି ଯାତ୍ରା ପଶ୍ଚିମ ଓଡ଼ିଶାରେ ଚାଲିବ ନାହିଁ, ଏଭଳି ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ବେଲପଡ଼ାର ନୁନହାଡ଼ ଗାଁରୁ। ବଳଚନ୍ଦ୍ରମାନ ମୁଲଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି।